हाय सांग मैंने जय जगन्नाथ आपमती अच्छा आशा कर भल थे मस्त थे मुझे मस्त अच्छी तो चलतु आज भिडियोटी को स्टार्ट करेंगे। बर्तमान सकाल हो ब्रश करुच्ची एवं टे कॉफी पीदेवा कॉफी पी सारापर बर्तमान एवं जी चिकेन आने तो फाइनाली आम मार्केट चिकेन आनी सारूँ आम आम सांटू अमृत भंडा चलुचे आपण मैंने वीडियो को एंड पर्यंत निहाती देखु। ताको भी काट फोन करेगा बर्तमान आम तरकारी पूरा ऑलरेडी हो सारी बर्तमान आम खाइबा आम टुका सब करे डेगची मिची सब पाखक नहीं आसचे
ଆଉ ବର୍ତ୍ତମାନ ସେ ଥାଳିରେ ଭାତ ବାଳୁଛି। ଆଉ ଟିକେ ଆମର କ୍ୟାମେରା କ୍ୱାଲିଟି ଟିକେ ରୁମ୍ ଭିତରେ ଭଲ ଦେଖାଯାଉନି ତ ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିବେ। ବର୍ତ୍ତମାନ ଆମର ଟୁକା ବାଢ଼ୁଛି ଆମେ ଖାଇବା ବୋଲି। ତ ପୁରା ଭୋକରେ ପୁରା ଅନ୍ଧାର ହେଇଗଲାଣି ଆଉ ଆମ ସାଣ୍ଡୁଆ ଠିକ୍ସେ ବାଢ଼ତେ କହୁଛି ତାକୁ ଠିକ୍ସେ ବାଢ଼ି ବି ପାରୁନି। ତ ସେ ତାର ବାଢ଼ୁଛି ଆଉ ମୁଁ ବସିଛି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଆମର ଲାଇଟ୍ ଟିକେ ପଳେଇ ଯାଇଛି ତ ସେଥିପାଇଁ ବରାବର ଆସୁନି କ୍ଲିୟର ଆସୁନି କ୍ୟାମେରା। ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ ଆଉ। ତ ବର୍ତ୍ତମାନ ମୁଁ ବସି ସାରିଲିଣି ଖାଇବି ବୋଲି। ତ ଦେଖିବା କେମିତି ଟେଷ୍ଟ ହେଇଛି ଭଲ ହେଇଛି କି ଖରାପ ହେଇଛି ଦେଖିବା। ଏକଦମ ପୁରା ଚାଙ୍ଗା ଅଛି। ତ ବର୍ତ୍ତମାନ ଆମେ ଖାଇସାରିଲୁଣି ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।